ଭିଜିଲାନ୍ସ ସାଲରେ ଆଉ ଜଣେ ବାବୁ ଜିଆରଏସ୍ଙ୍କ ଘରେ ରେଡ୍। ସକାଳୁ ସନ୍ଧ୍ୟା ହେଲା ପଛେ ହେଲେ ସରିଲାନି ସମ୍ପତ୍ତିର ଆକଳନ। ସରକାରୀ ବାବୁଙ୍କ ନିଦ ହଜାଇଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାରାହାଙ୍କ ଗ୍ରାମ ପଞ୍ଚାୟତର ଜିଆରଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଛଅଟି ଜାଗାରେ ଚଢ଼ାଉ କରିଥିଲା ଟିମ୍। କଳାରାହାଙ୍କ ଅଫିସ, ପୈତୃକ ଘର, ମାଉସୀମା ମନ୍ଦିର ପାଖରେ ଥିବା ତିନି ମହଲା କୋଠା, ରଘୁନାଥପୁରରେ ଦୁଇତାଲା କୋଠା ସମେତ ରଘୁନାଥପୁରର ଏକ ପ୍ଲଟ୍ରେ ଚଢ଼ାଉ ଜାରି କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ କଟକରେ ଗୋଟିଏ ଏବଂ ଭୁବନେଶ୍ୱରରେ 58ଟି ପ୍ଲଟ୍ ପଢ଼ିଆରୀଙ୍କ ନାଁରେ ଥିବା ଜଣାପଡ଼ିଛି। ସେପଟେ ବାବୁଲି ଚରଣ ପଢ଼ିଆରୀ ନିଜ ସଫେଇରେ ଏସବୁ ତାଙ୍କ ପୈତୃକ ସମ୍ପତ୍ତି ବୋଲି କହିଛନ୍ତି। ଇନକମ୍ ମାନେ ମୋର ସବୁ ପ୍ୟାରେଣ୍ଟାଲ ପ୍ରପର୍ଟି ମୋର ସେଲ୍ କରିଛି, ସେଇ ପ୍ୟାରେଣ୍ଟାଲ ପ୍ରପର୍ଟି ମୋର ଆକାଉଣ୍ଟକୁ ଆସିଛି ପଇସା, ସେ ଆକାଉଣ୍ଟରେ ସାର୍ମାନେ ଦେଖିବେ, ସେଇଥିରେ ହିଁ ଘର କରିଛି। କିଛି ଉପରି ଜିଆରଏସ୍ର ଆପଣମାନେ ଯିଏ ଦେଖନ୍ତୁ, ଜିଆରଏସ୍ର କୌଣସି ଉପରି ପଇସା ନାହିଁ। ଏଇଟା ନିଜର ମୋ ନିଜସ୍ୱ ମୋ ପୈତୃକ ସମ୍ପତ୍ତି ମୁଁ ବିକିକି ହିଁ ଏ ଘର କରିଛି, ଆଉ ସେଇଟା ମୋ ପାସ୍ବୁକ୍ରେ ଅଲରେଡି ରିଫ୍ଲେକ୍ଟ ହେଉଛି, ଯେଉଁଟା ହ୍ୱାଇଟ୍ରେ ମୁଁ କହୁଛି, ବ୍ଲାକ୍ରେ ହିଁ କୌଣସି ଜିନିଷ ଆଣିନି, ଏଇଟା ହ୍ୱାଇଟ୍ରେ ହିଁ ଆସିଛି। ଭୋର 5:30ରେ ଭୁବନେଶ୍ୱର ରଘୁନାଥପୁର ପଞ୍ଚାୟତରେ ଥିବା ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଘରର ଆସବାବପତ୍ର, ସୁନା, ରୂପା ଏବଂ କ୍ୟାସ୍ର ଗଣତି କରିଥିଲା ଭିଜିଲାନ୍ସ। କିନ୍ତୁ ସକାଳ ଯାଇ ସନ୍ଧ୍ୟା ହେଲେ ବି ସରକାରୀ ବାବୁଙ୍କ ଅମାପ ସମ୍ପତ୍ତି ଗଣା ସରିଲାନି। ଛାନ୍ଭିନ୍ ସମୟରେ ଭିଜିଲାନ୍ସ ଟିମ୍ ସାମ୍ନାରେ ବସିଥିଲେ ବାବୁଲି, କିନ୍ତୁ ବଳିଷ୍ଠ ଭାବେ କହିଥିଲେ ଯେ ଲୋକ ତାଙ୍କ ଉପରେ ରାଗ ରଖି ଏଭଳି ଅଭିଯୋଗ କରୁଛନ୍ତି, ଏସବୁ ତାଙ୍କର ହ୍ୱାଇଟ୍ ମନି। ସବୁ ଜିନିଷ ମୁଁ ପାଇଗଲି, ରେଟ୍ କ'ଣ ପାଇଁ, କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ମାନେ ଜାଣିଥିବେ, କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ଏଇ ରେଟ୍ କରାଉଛନ୍ତି, ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ଏସବୁ କରନ୍ତି। ପୂର୍ବରୁ ଅନେକ ବଡ଼ ବଡ଼ ସରକାରୀ ବାବୁ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ବେଳେ ଏବେ ଜିଆରଏସ୍ ବାବୁ ଧରା ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଟଙ୍କା ସମ୍ପତ୍ତି ଠୁଳ କରିବ ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।